ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। ତ ଚାଲନ୍ତୁ ଆଜି ଦେଖିବା ହାତୀପଲ କିପରି ଚାଷୀମାନଙ୍କୁ ହଇରାଣ କରୁଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ ହାତୀପଲ କିପରି ଭାବରେ ଫସଲ ନଷ୍ଟ କରୁଛନ୍ତି। ଭାଇ ଏହିପରି ଭାବରେ ଯଦି ଫସଲ ନଷ୍ଟ କରିବେ ଚାଷୀ ଚାଷ କରା ହିଁ ଛାଡ଼ିଦେବ, ଆଉ ଆମେ ଖାଇବାକୁ ପାଇବାନି। ଖାଲି କ୍ଷତିପୂରଣ ଦେଇଦେଲେ ହବନି। ତ ମୁଁ ବନ ବିଭାଗକୁ ଅନୁରୋଧ କରୁଛି ଯେ ହାତୀପଲକୁ ଟିକେ ଆୟତ୍ତରେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯେପରି ଆଗକୁ ଆଉ ଫସଲ ନଷ୍ଟ ନ ହଉ। ତ ଭାଇ ମୁଁ ଜାଣିଛି ମୁଁ ଛୋଟ କ୍ରିଏଟର, ତ ମୋ ଭିଡ଼ିଓକୁ କେହି ସେୟାର କରିବେନି। ତ ଯେଉଁ ଭାଇମାନଙ୍କର ବି ଫସଲ ନଷ୍ଟ କରୁଛନ୍ତି ହାତୀପଲ, ଦୟାକରି ଭାଇକୁ ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେପରି ବନ ବିଭାଗ ପାଖକୁ ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ।